ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଅସହ୍ୟ ଖରା ତାତିରେ ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ରବିବାର ରାଜ୍ୟର ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଗକୁ ତାତି ଆହୁରି ବଢ଼ିବା ସାଙ୍ଗକୁ ତାପମାତ୍ରାରେ 3ରୁ 4 ଡିଗ୍ରୀ ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ଆକଳନ କରିଛି। ଫଳରେ 23 ତାରିଖରୁ ରାଜ୍ୟରେ ଖରା ଆହୁରି ବଢ଼ିବ। ଅନ୍ୟପଟେ ବଙ୍ଗୋପସାଗରରୁ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଥିବା ବେଳେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ସମ୍ଭାବ୍ୟ ବାତ୍ୟାର ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, ବର୍ତ୍ତମାନ ଏହା ଅବପାତ ରୂପରେ ଥିବା ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼ି ହେଉଛନ୍ତି। ସ୍ୱପ୍ନାଞ୍ଜଳି, ଗ୍ରୀଷ୍ମର ପ୍ରବାହ ନେଇକି ରାଜ୍ୟରେ କ'ଣ ଆଉ ଅପଡେଟ୍ ଆସିବ ଏବଂ ଏମିତି କେତେ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ? କାରଣ ଯାହା ପୂର୍ବରୁ କୁହାଯାଉଥିଲା, ଯଦିଓ ଲଘୁଚାପ ଯଦି ବାତ୍ୟାର ରୂପ ନେଉଛି, ଯଦିଓ ଓଡ଼ିଶାକୁ ବିପଦ ନାହିଁ କିନ୍ତୁ ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ଆଶଙ୍କା ଥିଲା, କିନ୍ତୁ ସେଭଳି କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବେ କହିପାରିବା, ରାଜ୍ୟରେ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯଦି 24 ଘଣ୍ଟା ରେକର୍ଡକୁ ଆମେ ଆକଳନ କରୁଛେ, ତାହେଲେ ସବୁଠୁ ଅଧିକ ତତଲାଗଡ଼ ହିସାବରେ ଯାହାକୁ ନିଆଯାଇଛି ସେ ହେଉଛି ଟିଟଲାଗଡ଼। ଟିଟଲାଗଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ତାପମାତ୍ରା ଯାହା ରେକର୍ଡ କରାଯାଇଛି 41 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ତାପମାତ୍ରାରେ ଲୋକମାନେ ରହୁଛନ୍ତି ଏବଂ ଅସହ୍ୟ ତାତି ବର୍ତ୍ତମାନ ରାଜଧାନୀ ସମେତ ସମସ୍ତ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଅସହ୍ୟ ତାତି ଦେଖାହେଉଛି। ପୂର୍ବରୁ ଯାହା ଆକଳନ କରାଯାଉଥିଲା ବିଭିନ୍ନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ପାଣିପାଗ ବିଜ୍ଞାନୀମାନେ କହୁଥିଲେ ଯେ ଯେଉଁ 23 ତାରିଖକୁ ବା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବାତ୍ୟାର ସମ୍ଭାବନା ରହିଛି ଏବଂ ଯେଉଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ମିଆଁମାର ଦେଇ ଗତି କରିବ ବୋଲି ଯେଉଁ ବାତ୍ୟାକୁ ଆକଳନ କରାଯାଉଥିଲା ତାହା ବର୍ତ୍ତମାନ ଭୁଲ ପ୍ରମାଣିତ ହୋଇଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଓଡ଼ିଶାକୁ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ କିମ୍ବା ଓଡ଼ିଶାରେ କୌଣସି ପ୍ରକାର ବର୍ଷାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଅର୍ଥାତ୍ ଯେଉଁ 40 ଡିଗ୍ରୀ ତାପମାତ୍ରା ଉପରେ ଗୋଟିଏ ସହର, ସେ ହେଉଛି ଟିଟଲାଗଡ଼, 41 ଡିଗ୍ରୀ ତାପମାତ୍ରା ରହିଛି ଏବଂ ସେଠାକାର ଲୋକମାନେ ଅଧିକରୁ ଅଧିକ ଅସହ୍ୟ ତାତିରେ ବର୍ତ୍ତମାନ ଜୀବନ ଜିଉଛନ୍ତି, କିନ୍ତୁ ସେହିଭଳି ଭାବରେ 5ଟି ସହର ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଅନୁଗୁଳ, ବାରିପଦା, ବୌଦ୍ଧ ଏଭଳି ଆଉ 2ଟି ମଧ୍ୟ ସହର ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଲୋକମାନେ ରହୁଛନ୍ତି ଏବଂ କୁହାଯାଇପାରେ ଯେ ଆସନ୍ତା 2ରୁ 3 ଦିନ ଭିତରେ ଆହୁରି ସ୍ୱାଭାବିକ ତାପମାତ୍ରା ଅର୍ଥାତ୍ 40 ଡିଗ୍ରୀକୁ ଯଦି ଆମେ ଆକଳନ କରୁଛେ, ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇପାରେ। ଅର୍ଥାତ୍ ବର୍ଷାର ଯଦିଓ କୌଣସି ସମ୍ଭାବନା ନାହିଁ, ତଥାପି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ କମ୍ସେ କମ୍ ଯଦି ବର୍ଷା ହୁଏ ତେବେ ପଶ୍ଚିମ ଓଡ଼ିଶାକୁ ଟିକେ ଭିଜେଇ ଦେଇପାରେ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଏଭଳି ଭାବରେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ତାତିର ସମ୍ଭାବନା ରହିଛି ଏବଂ ଏବେ ପର୍ଯ୍ୟନ୍ତ ଯେଉଁ ଟିଟଲାଗଡ଼ ସବୁଠୁ ହଟ୍ସ୍ପଟ୍ ପାଲଟିଛି ବା ସବୁଠୁ ଅଧିକ ତାପମାତ୍ରାର ସହର ରହିଛି, ଆହୁରି ଏଇ ଯେଉଁ 5ଟି ସ୍ଥାନକୁ ଲଗାଇ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରାଠୁ ଅଧିକ ତାପମାତ୍ରା ଘନୀଭୂତ ହୋଇପାରେ ବା ଅଧିକରୁ ଅଧିକ ଖରାର ପ୍ରଭାବ ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ମୟୀ କୌଣସି ବର୍ଷାର ସ୍ପଷ୍ଟ ସୂଚନା ନାହିଁ ବା ଓଡ଼ିଶାକୁ ଯେଉଁ ବାତ୍ୟା ଡରାଇବ ବା ବାତ୍ୟା ଆସିବ ଅଦିନିଆ ବାତ୍ୟା, କାହିଁକିନା ମାର୍ଚ୍ଚ ମାସର ଯେଉଁ ଆକଳନ କରାଯାଉଥିଲା ଏପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ଅଦିନିଆ ବାତ୍ୟା 6 ଥର ହୋଇଛି ଏବଂ ଏହାକୁ ଲଗେଇକି ହୁଏତ 7ଥର ହୋଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ସୂଚନା, ମାର୍ଚ୍ଚ ମାସରେ କୌଣସି ବାତ୍ୟା ନାହିଁ କିମ୍ବା ଓଡ଼ିଶାକୁ ବାତ୍ୟାର କୌଣସି ପ୍ରଭାବ ନାହିଁ। ଚିନ୍ମୟୀ ସ୍ୱପ୍ନା, କିନ୍ତୁ ଅଂଶୁଘାତ ନେଇ କୌଣସି ସତର୍କ ସୂଚନା ଆସୁଛି କି? ଏବେ ପର୍ଯ୍ୟନ୍ତ ଚିନ୍ମୟୀ କହିପାରିବା ଯେ ବିଭିନ୍ନ ଟ୍ରାଫିକ୍ ପୋଲିସରେ ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ଯେଉଁ ଅଞ୍ଚଳରେ ବା ଯେଉଁ ଜିଲ୍ଲାମାନଙ୍କରେ, ଯେମିତି କହିଲି ଅନୁଗୁଳ, ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କରେ ଯେମିତି ତାପମାତ୍ରା ଅଧିକ ରହିଛି, ଟିଟଲାଗଡ଼ ହଟ୍ସ୍ପଟ୍ ପାଲଟିଛି, ସବୁଠୁ ଅଧିକ ତାପମାତ୍ରା ଟିଟଲାଗଡ଼ରେ ବର୍ତ୍ତମାନ ଅନୁଭୂତ ହେଉଛି, ତେଣୁ ସେହିସବୁ ସହରମାନଙ୍କରୁ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ ସୂଚନା ଯାହା ଦିଆଯାଇଛି ଯେ ସମସ୍ତେ ଯେଉଁଭଳି ଭାବରେ ଅଂଶୁଘାତକୁ ଲକ୍ଷ୍ୟ ରଖାଯାଇ ପୂର୍ବରୁ ଯେଉଁଭଳି ଭାବରେ ଖରାଦିନମାନଙ୍କରେ ସୂଚନା ଦିଆଯାଇଥାଏ, ଲୋକମାନେ ସତର୍କତାର ସହିତ ଘରୁ ପଦାକୁ ବାହାରିବେ, କାହିଁକିନା ସମୟ ବର୍ତ୍ତମାନ ଅସହ୍ୟ ତାତିର, ବର୍ତ୍ତମାନ ବର୍ଷାର ଯଦିଓ କୌଣସି ସମ୍ଭାବନା ନାହିଁ, ତେଣୁ ନିଜ ହିସାବରେ ସତର୍କତା ଅବଲମ୍ବନ କରି ଯେଉଁଭଳି ଭାବରେ 10ଟାରୁ ପୂର୍ବାହ୍ନ 4ଟା ପର୍ଯ୍ୟନ୍ତ ଯଦି କୌଣସି ବିଶେଷ କାମ ନାହିଁ, ଲୋକ ଘରକୁ ପଦାକୁ ବାହାରନ୍ତୁ ନାହିଁ। ଯଦି ଧନ୍ୟବାଦ ସ୍ୱପ୍ନା ଆପଣଙ୍କର ତମାମ ସୂଚନା ପାଇଁ। ସ୍ୱପ୍ନାଞ୍ଜଳି ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗ୍ରୀଷ୍ମ ପ୍ରବାହ ନେଇକି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।